ବତାସ ଗର୍ଜୁଛି କେନ୍ଦ୍ରାପଡ଼ା ଡରୁଛି ଦର୍ଶକ ବନ୍ଧୁ ସୁ ସୁ କରି ବତାସ ମାଡ଼ି ଆସୁଛି ସତେ ଯେମିତି ଗର୍ଜୁଛି ବତାସ ସମୁଦ୍ର ସତେ ଯେମିତି ରାଗିଛି ଆଉ ଗର୍ଜନ ଛାଡ଼ୁଛି ବତାସ ଦର୍ଶକ ବନ୍ଧୁ ସମୁଦ୍ର ଭିତରୁ ଏ ଉଗ୍ର ଶବ୍ଦ ଏବେ ପୁରା କେନ୍ଦ୍ରାପଡ଼ାକୁ ସ୍ତବ୍ଧ କରିଦେଉଛି ଖାଲି ସେତିକି ନୁହଁ ବାତ୍ୟାର ପ୍ରଭାବରେ କେଉଁଠି କେଉଁଠି ଡାଳ ବି ଭାଙ୍ଗିଲାଣି ଦର୍ଶକ ବନ୍ଧୁ ପାଣି ମାଡ଼ି ଆସିଲାଣି ହଁ ହେନ୍ତାଳ ବନ ଭିତରେ ମଧ୍ୟ ପାଣି ପଶିଲାଣି ଏମିତି ଏକ ଖବର କେନ୍ଦ୍ରାପଡ଼ାବାସୀଙ୍କୁ ଦୋହଲାଇ ଦେଉଛି ଏବଂ ଆଶ୍ୱସ୍ତିର ଖବର ହେଉଛି କାରଣ 100ରୁ 110 କିଲୋମିଟର ବେଗରେ ପବନ ବହିବ ଦର୍ଶକ ବନ୍ଧୁ ପବନ ବହିବା ପରେ ପ୍ରବଳ ବର୍ଷା ହେବ ଦର୍ଶକ ବନ୍ଧୁ ଏଠି କହି ରଖିବା ପାଇଁ ଚାହିଁବୁ ବିଜୁଳି ଘଡ଼ଘଡ଼ି ସହ ପୁରା ଘନ ଅନ୍ଧାର ଘଟିଯାଇଛି ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ାରେ ସତେ ଯେମିତି ଅନ୍ଧାର ଘଟି ଆସିଛି ହଁ ପବନ ବି ଧୀରେ ଧୀରେ ବଢ଼ୁଛି ପାଣି ବି ମାଡ଼ି ଆସୁଛି ଆଉ ଏ ଖବର ସମସ୍ତଙ୍କୁ ଡରାଇ ଦେଉଛି ଦର୍ଶକ ବନ୍ଧୁ ସତେ ଯେମିତି ସମୁଦ୍ର ରାଗିଛି ଉଗ୍ର ରୂପ ଧାରଣ କରି ସ୍ଥଳଭାଗକୁ ମାଡ଼ି ଆସୁଛି ଗର୍ଜନ କରି ବତାସ କେନ୍ଦ୍ରାପଡ଼ାକୁ ସ୍ତବ୍ଧ କରିଦେଉଛି ଏଠି କହି ରଖିବା ପାଇଁ ଚାହିଁବୁ ସମୁଦ୍ରରେ ବଳ ଗୋଟାଇ ଘଣ୍ଟାକୁ 13 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ଝଡ଼ ବାତ୍ୟା ବତାସ ଦାନା ମଝିରେ ମଝିରେ ଦମ୍ ନେଇ ଅଧିକ ଘନୀଭୂତ ହେଉଛି ଦର୍ଶକ ବନ୍ଧୁ ସମୁଦ୍ର ମଝିରେ ମଝିରେ ବାତ୍ୟା ଦାନା ଦମ୍ ନେଉଛି ଆଉ ଅଧିକ ଶକ୍ତିଶାଳୀ ହେଉଛି ଆଜି ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ସକାଳେ ପୂର୍ବାନୁମାନ ଅନୁଯାୟୀ କେନ୍ଦ୍ରାପଡ଼ାରେ ସ୍ଥଳଭାଗ ଛୁଇଁବାକୁ ଯାଉଛି ବାତ୍ୟା ଦାନା ଦର୍ଶକ ବନ୍ଧୁ ଏହାରି ଭିତରେ ସାତଭାୟା ଗଭୀର ମଥା ଉପରେ ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି ଏବଂ ସମୁଦ୍ରର ଜୁଆର 6 ଫୁଟ ଉପରକୁ ଉଠିବ ବୋଲି ଆକଳନ କରାଯାଉଛି ସମସ୍ତେ କହୁଛନ୍ତି ସମୁଦ୍ର ରାଗୁଛି ସମୁଦ୍ର ଉଗ୍ର ହେଉଛି ଆଉ ବତାସ ଗର୍ଜୁଛି କେନ୍ଦ୍ରାପଡ଼ା ଡରୁଛି ରିପୋର୍ଟ ଓଡ଼ିଶା ଭାସ୍କର।